भुवनेश्वर ଏହି ରାମ ମନ୍ଦିରର ଯାତ୍ରାରେ ମୁଁ କ'ଣ ଦେଖିଲି? କେବଳ ଦିବ୍ୟ ଦର୍ଶନ ନୁହେଁ, ମୋର ପ୍ରିୟ ସୁପରଷ୍ଟାର ଆକାଶ ଦାସଙ୍କୁ ସାମ୍ନାରୁ ଦେଖିବାର ଅଭୁଲା ଅନୁଭୂତି। ମନ୍ଦିରର ଶୋଭା ଓ ସେଲିବ୍ରିଟି ସହିତ ଭେଟ ଓ ପ୍ରସାଦର ସ୍ୱାଦ ସବୁକିଛି ଦେଖିବାକୁ ଏହି ଭିଡିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମନ୍ଦିରର ଭିତର ଓ ବାହାରର କାରୁକାର୍ଯ୍ୟ କେତେ ସୁନ୍ଦର, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେଉନାହିଁ। ଚାରିଆଡ଼େ ଏକ ଦିବ୍ୟ ଶାନ୍ତିର ବାତାବରଣ। ମୁଁ ପୁରା ମନ୍ଦିର ଚାରିପଟେ ବୁଲିଲି। ଏହାର ଗଭୀରୟ ଓ ସ୍ୱଚ୍ଛତା ମାନଙ୍କୁ ଶାନ୍ତି ଦେଉଥିଲା। ସନ୍ଧ୍ୟା ସମୟରେ ମନ୍ଦିରଟି ଆହୁରି ସୁନ୍ଦର ଦିଶେ। ଦୀପ ଜଳୁଥିବାର ଦୃଶ୍ୟଟି ଦେଖି ମୋର ମନକୁ ଛୁଇଁଗଲା। ମୁଁ ନିଜେ ଦୀପ ଜାଳିଲି ଓ ପ୍ରଭୁ ରାମଙ୍କ ନିକଟରେ ମୋର ନମସ୍କାର ଜଣାଇଲି। ସତରେ ଏହା ମୁହୂର୍ତ୍ତ ଅଭୁଲା। ଏବେ ଆସିଲା ସବୁଠାରୁ ରୋମାଞ୍ଚକ ଅଂଶ। ହଠାତ୍ ମୁଁ ଦେଖିଲି ମୋ ଓଡ଼ିଆ ଫିଲ୍ମର ଜଣାଶୁଣା ସୁପରଷ୍ଟାର ଆକାଶ ଦାସଙ୍କୁ। କେତେ ଲୋକ, କେତେ ପୋଲିସ, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଏଭଳିଆ ବି ଆସିପାରନ୍ତି ଇଏ ହଠାତ୍ ମନ୍ଦିର ବୁଲିବାକୁ। ସଜା ଓ ଦୀପ ଶାନ୍ତିର ଗୋଟେ ପ୍ରତୀକ ରକମ ଦେଖାଯାଉଥାଏ। ମନ୍ଦିର ବୁଲିଲି। ମନ୍ଦିରର ଚାରିପଟେ ଲେଡ଼ିଜ୍ ଓ ଜେଣ୍ଟସଙ୍କର ସୁବିଧା ଥିଲା। ସେପଟ ସାଇଡ଼ରେ ଆଉ ଖାଇବାର ବି ସୁବିଧା ଥିଲା। ଏପଟେ ଦୀପ ଜଳୁଥାଏ। ସବୁକିଛି ଏମିତି ହେଉଥାଏ। ଚାଲନ୍ତୁ ଆମେ ଏବେ ଯିବା ଖାଇବାକୁ। ଖାଇବାର ଏଣ୍ଟ୍ରି ଏମିତି ପ୍ରକାର ସଜା ହେଉଥାଏ। ସବୁ ଲୋକ ଖାଇକି ଆସୁଥାନ୍ତି। ଏପଟ ସାଇଡ଼ରେ ଆମେ ଚପଲ ରଖିଦେଇ ଖାଇବାକୁ ଯିବା। ଗଛରେ ଲାଇଟ୍ ଫାଇଟ୍ ଲାଗିଛି, ସବୁ ହେଇଛି ଭଲସେ ଡେକୋରେସନ୍ ଭଲସେ କରିଛନ୍ତି। ଆପଣ ବି କେବେ ରାମ ମନ୍ଦିରରେ ଆସିଲେ ବି ଏଭଳିଆ ଦେଖିବାକୁ କମ୍ ମିଳିବ, ବହୁତ ରେୟାରରେ ମିଳିବ ଏଭଳିଆ। କାହିଁକି ନା ଏଭଳିଆ ଜାଗାକୁ କେହି ସେଲିବ୍ରିଟି ପ୍ରାୟ ଆସନ୍ତି। ପ୍ରାୟ ଆସିଲେ ଏଭଳିଆ ହିଁ ଡେକୋରେସନ୍ ହୁଏ। ଆସନ୍ତୁ ଆଗକୁ ଯିବା, ଖାଇବା ଆଡ଼କୁ ନେଇଯିବି। ତ ଏଠି ଲୋକ ବସିକି ଖାଇବା ଆଗତୁରା ଖାଇବାକୁ ଲାଗି ପଡ଼ିଲେଣି। ଆମେ ବି ଯିବା, ଆମେ ବି ଖାଇବା। ଆମେ ଏପଟ ସାଇଡ଼ରେ ଦେଇ ସେପଟ ସାଇଡ଼ରେ ସବୁ ଲୋକ ଖାଇବା ଖାଉଥିଲେ। ଏପଟେ ସ୍ତ୍ରୀ ଲୋକ ଖାଉଥିଲେ। ଏପଟେ ଏଇ ବହୁତ ହାଇଜେନିକ ଟାଇପ୍ରେ ଖାଇବା ପର୍ସା ଯାଉଥିଲା। ଆପଣ ବି କେବେ ଆସିଲେ ଏଭଳିଆ ସୁବିଧା ପାଇବେ କି ନାହିଁ ମୁଁ କହିପାରୁନି, ନିଶ୍ଚିନ୍ତ କିନ୍ତୁ ଆଇଲେ ଶାନ୍ତି ହିଁ ମିଳିବ ରାମ ମନ୍ଦିର ଭିତରେ। ନିଜଠାରୁ ଟାଇମ୍ ବାହାର କରି ନିଶ୍ଚୟ ଆସିବେ ମନ୍ଦିରକୁ ବୁଲିବାକୁ। କେତେ ସୁନ୍ଦର ସଜାସଜି ହେଇଥାଏ। ମୋତେ ଲାଗୁଛି ଆଜି ଗୁରୁବାର ଅଛି ବୋଲି ଭଲସେ ସଜା ହେଉଛି। ଏଇ ଦୀପ ହିଁ ଲାଗିଛି ରାମ ମନ୍ଦିର। ଆଉ ମୁଁ ବୁଲିଲି, ଆପଣଙ୍କୁ ଦେଖେଇବିନି? ଆସନ୍ତୁ ମୋ ସାଙ୍ଗରେ ଉପରକୁ ଯିବା। ରାମ ମନ୍ଦିରର ଠାକୁରଙ୍କୁ, ରାମ ଦେବତାଙ୍କୁ ଦର୍ଶନ କରି ଆସିବା। ରାମଙ୍କୁ ପାହାଚ ତଳେ ବି କେତେ ଲୋକ, କେତେ ଭିଡ଼। ମୁଁ ଆପଣଙ୍କୁ ଶୁଣେଇବି ଟିକେ ରାମ ମନ୍ଦିରର କେତେ ସାଉଣ୍ଡ କ୍ଲିଅର ଥିଲା ଆଉ କେତେ ହିଁ ଶାନ୍ତ ଭକ୍ତିପୂର୍ଣ୍ଣର ଗୀତ ବାଜୁଥାଏ। ଓ ରାମ ମନ୍ଦିର ଦେଖନ୍ତୁ, ଠାକୁର କେତେ ମନ୍ଦିର ଭିତରେ। ଭିତରକୁ ତ ଫୋନ୍ ଆଲାଉ ନଥିଲା, ନହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଥାନ୍ତି। ଆଉ କିଛି ଆଗକୁ ଦେଖିବା ଆଗରୁ ଦେଖନ୍ତୁ ଭିଡ଼ କେତେ ମାତ୍ରାରେ ଜୋରରେ ଅଛି। ଏପଟେ ବାଜାବାଲା ଆସୁଛନ୍ତି ଓ ରିପୋର୍ଟର ମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। କେତେ ଧୁମଧାମରେ ମନ୍ଦିରର ସଜ୍ଜିତ ହେଇଛି। ଆଉ ବାଜା ଫାଜା ବଜି ଡେକୋରେସନର ପୁରା ଏକ ନମ୍ବରରେ କରାଯାଉ। କ'ଣ ହେଇଛି ଦେଖ। ଏମାନେ ମୁଁ ଏଗୁଡ଼ା ସବୁ ନୂଆ ଭିଡ଼ିଓ ବନଉଛି। ଯଦି କିଛି ଭୁଲ ହେଇଛି ଭାଇ, ଛୋଟ ଭାଇଟେ ଭାବି କ୍ଷମା କରିଦେବେ। ଆପଣ ଦେଖନ୍ତୁ କିଛି ବାଜା ଫାଜା ଢୋଲ ଫୋଲ ସବୁ ବାଜି ଡେକୋରେସନ୍ ହେଉଛି। ଟିକେ ଏଡ଼ିଟିଂରେ ଭୁଲ ରହିବ। ନେକ୍ସଟ ଭିଡ଼ିଓ ମୁଁ ଭଲ କରିବାକୁ ଚେଷ୍ଟା କରିବି। ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିନ୍ତ କରାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି, କେବେ ଆଇଛ ରାମ ମନ୍ଦିର ବୁଲିବାକୁ, ନିଶ୍ଚିନ୍ତ ଜଣାନ୍ତୁ। ଆଉ ଡେକୋରେସନ୍ ତ ବହୁତ ସୁନ୍ଦର ଭାବରେ ହେଇଥିଲା ଓ ଏବଂ ଆଙ୍କରିଂ ବି ଚାଲୁଥିଲା।